ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବତେଇବି କାଳିଆ ଯୋଜନାର ଟଙ୍କା କେଉଁ ବ୍ୟାଙ୍କରେ ଆସିବ। ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏଥିରେ ଆପଣ ଟାଇପ୍ କରିବେ ଫାର୍ମର ରେଜିଷ୍ଟ୍ରେସନ୍। ତାପରେ ତୁମକୁ କରିବାକୁ ପଡ଼ିବ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟ। ଆସିଗଲା ପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଯେପରି ମୋର ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼। ତାପରେ ଆପଣଙ୍କୁ ସିଲେକ୍ଟ ବ୍ଲକ, ଆପଣ ଆପଣଙ୍କର ବ୍ଲକ ଦେବେ। ମୋର ବ୍ଲକ ହେଉଛି ପାଇକମାଲ। ତାପରେ ଫ୍ରେଣ୍ଡସ୍, ଆପଣ ସୋସାଇଟି କେଉଁ ସୋସାଇଟିର ମୋର ସୋସାଇଟି ହେଲା ପାଇକମାଲ। ତାପରେ ଆପଣଙ୍କୁ ଏଠି ଶୋ କରିଦେବି। ତାପରେ ଫ୍ରେଣ୍ଡସ୍, ଆସିଗଲା ଆମ ପାଇକମାଲ ସୋସାଇଟିର। ତାପରେ ଆପଣ ଏଠି ଯାଇକି ଅଲ୍ କରିଦେବେ। ଅଲ୍ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କଲା ପରେ ଆପଣ ଆସିଯିବ ପୁରା ସବୁ ଏଥିରେ ଆସିଯିବ ଆପଣଙ୍କର ପାଇକମାଲ ବ୍ଲକର ଯେତେ ବି ଅଛନ୍ତି। ତାପରେ ଆପଣ ଏଇ 3 ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କ ନାଁ ଖୋଜିବା ପାଇଁ। ତାପରେ ଏଠି ଫାଇଣ୍ଡ ଇନ୍ ପେଜ୍, ଏଥିରେ ଆପଣ ନାଁ ସର୍ଚ୍ଚ କରିନେବେ। ନିଜର ନାଁ ସର୍ଚ୍ଚ କରିଦେବେ। ଏଥିରେ ଆପଣ ଆସିବ ବିଶ୍ୱାମିତ୍ର ସାହୁକୁ ମୁଁ ସର୍ଚ୍ଚ କରିଦେଲି। ଏଥିରେ ଆସିବ ଆପଣଙ୍କୁ ଏଇଟାକୁ ଟଚ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଯାଇକି ଏଠି କ୍ଲିକ୍ କରିବେ। ଆପଣ ଏଇଟା ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆପଣ ଯାଇକି ଏଠି ଟଚ୍ କରିନେବେ। ତାପରେ ଆପଣଙ୍କୁ ମିଳିଯିବ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ମିଳିଯିବ ଆପଣଙ୍କୁ। ଏଥିରେ ଦେଖିନେବେ କେଉଁ ପ୍ଲଟ୍ ନମ୍ବର ଅଛି, କ'ଣ ଅଛି, ସବୁ ଏଥିରେ ଆପଣଙ୍କୁ ମିଳିଯିବ।